ଓରିଏଣ୍ଟ ଥାନାର ଶାସ୍ତ୍ରୀନଗର ଛକ ପାଖୁ ପୁଲିସ 29ଟା ଦେଶୀ ମଦ ପାଉଚ୍ ଜବତ କରିଛି। ବେଆଇନ ଦେଶୀ ମଦ କାରବାର କରୁଥିବାର ଅଭିଯୋଗଟି ରଘୁ ଓରାମ ନାଁ ଜଣେ ବ୍ୟକ୍ତିକେ ପୁଲିସ ଗିରଫ କରିଛି। ପେଟ୍ରୋଲିଂ କରୁଥିବା ସମୟଟି ରଘୁକେ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ବଡ଼ମାଲ ଜଙ୍ଗଲଟି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା, ଯେନ୍ ଲାଗି କି ନିଆଁ ଚାରିଆଡ଼େ ଲାଗି ଯାଇଥିଲା ଓ ଜଙ୍ଗଲ ଜଲି ଯାଇଥିଲା। ଖବର ପାଇକରି ବନ ବିଭାଗର କର୍ମଚାରୀମାନେ ପହଞ୍ଚିକରି ନିଆଁକେ ଆୟତ କରିଥିଲେ। ବଡ଼ମାଲ ଥାନାର ପତ୍ରାପାଲି ରାସ୍ତାଟି ଜଣେ ବାଇକ୍ ଚାଳକ ଜଣେ ମହିଳାକେ ବାଇକ୍ଟି ବସେଇକରି ନେଉଥିବା ସମୟଟି ମହିଳା କେନ୍ସି କାରଣ ଲାଗି ବାଇକ୍ରୁ ପଡ଼ିଯାଇଥିଲେ, ତେବେ ମହିଳା ପଡ଼ିକରି ଆହତ ହୋଇଥିବାର ବେଳେ ତାଙ୍କୁ ହସ୍ପିଟାଲକେ ପଠାଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ସାମ୍ନାଟି ଜଣେ ଯାତ୍ରୀ ତାଙ୍କର ବାଇକ୍କେ ରଖିଥିଲେ, ହେଲେ କେହି ଦୁର୍ବୃତ୍ତ ସେ ବାଇକ୍କେ ଚୋରି କରି ନେଇଥିଲା, ତେବେ ବାଇକ୍ ମାଲିକ ରେଲବାଇ ଥାନାକେ ଅଭିଯୋଗ କରିଥିବାର ସୂଚନା ମିଳିଛି। ବନବାହାଲ ତ୍ରିବେଣୀ କ୍ଲବରେ ଚାଲିଥିବା ଇଣ୍ଟର ଏରିଆ ବଡି ବିଲ୍ଡିଂ ଆଉ ପାୱାର ଓ ୱେଟଲିଫ୍ଟିଂ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାଟି 149 ଜଣ ପ୍ରତିଯୋଗୀ ଭାଗ ନେଇଥିବାର ସୂଚନା ରହିଛି। ଖୟରକୁନି ଅଞ୍ଚଳରୁ ଲଖନପୁର ପୁଲିସ ବେଆଇନ ମଦ ଜବତ କରିବା ସାଙ୍ଗେ ଜନ୍କେ ଅଟକ ରଖିଥିବାର ଜଣାପଡ଼ିଛି। ଅଟକ ବ୍ୟକ୍ତି ସୋନୁ ଯାଦବ ବୋଲି ଜଣାପଡ଼ିଛି। ତେବେ ସୋନୁ ପାଖ ପୁଲିସ 15 ବେଆଇନ ଦେଶୀ ମଦ ଜବତ କରିଥିବାର ଜଣାପଡ଼ିଛି। Sri Jagdamba Jewelers, an exclusive showroom for 100% Hallmark jewelry. Eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.